ଆଧାର କାର୍ଡ ଅପଡେଟକୁ ନେଇ ବଡ଼ ଖବର। ଶୀଘ୍ର କରିନିଅନ୍ତୁ ଏହି କାମ, ନହେଲେ ହୋଇପାରନ୍ତି ହଇରାଣ। ପୂର୍ବରୁ ମାଗଣାରେ ଆଧାର ସହ ପ୍ୟାନ୍ ଲିଙ୍କ ହେଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ ପାଇଁ 1000 ଟଙ୍କା ଦେବାକୁ ପଡୁଥିଲା। ଠିକ୍ ସେହିଭଳି ଯଦି କୌଣସି ବ୍ୟକ୍ତିଙ୍କ ଆଧାର କାର୍ଡରେ ଭୁଲ ଭଟକା ରହିଛି, ତେବେ ତୁରନ୍ତ ଅପଡେଟ୍ କରି ନିଅନ୍ତୁ, ନହେଲେ ଆଗାମୀ ଦିନରେ ଏହି ସବୁ ଅସୁବିଧା ଭୋଗିପାରନ୍ତି। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆଧାର କାର୍ଡକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଆଧାର କାର୍ଡରେ ମାଗଣା ଅପଡେଟ୍ ଡିସେମ୍ବର 14ରେ ଶେଷ ହେବାକୁ ଯାଉଛି। ତା ପୂର୍ବରୁ କରାଇ ନିଅନ୍ତୁ ଏହିସବୁ କାର୍ଯ୍ୟ, ନହେଲେ ଦେବାକୁ ପଡ଼ିବ ଆପଣଙ୍କୁ ତଣ୍ଡ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଧାର କାର୍ଡଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଆଧାର ବିବରଣୀ ଅପଡେଟ୍ କରିନାହାନ୍ତି, ସେମାନେ ଏହାକୁ ତୁରନ୍ତ ଅପଡେଟ୍ କରାଇନେବା ଉଚିତ। ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ ଶୀଘ୍ର ସରିବାକୁ ଯାଉଛି। ଏହି ମାଗଣା ସେବା ଡିସେମ୍ବର 14 ପର୍ଯ୍ୟନ୍ତ ଉପଲବ୍ଧ ହେଉଛି। Unique identification authority of India ବା ୟୁଆଇଡିଏଆଇ, ଆଧାର ପରିଚାଳନା ପାଇଁ ଦାୟୀ କର୍ତ୍ତୃପକ୍ଷ, ବିନା ମୂଲ୍ୟରେ 14 ଡିସେମ୍ବର 2024 ପର୍ଯ୍ୟନ୍ତ ଆଧାର ଅପଡେଟ୍ ପାଇଁ କଟ୍ ଅଫ୍ ତାରିଖ ବଢ଼ାଇଥିଲେ। ବର୍ତ୍ତମାନ ଏହି ସମୟ ସୀମାକୁ ଆହୁରି ବଢ଼ାଇବାର ଆଶା କମ୍ ଅଛି। ତେଣୁ ଆଧାର ବିବରଣୀକୁ ମାଗଣାରେ ଅପଡେଟ୍ କରିବା ପାଇଁ ଶୀଘ୍ର ୟୁଆଇଡିଏଆଇ ୱେବସାଇଟକୁ ଯାଇ କରିନେବା ଆବଶ୍ୟକ। ୟୁଆଇଡିଏଆଇ ଧାର୍ଯ୍ୟ ସମୟ ମଧ୍ୟରେ ଆଧାର କାର୍ଡର ସବିଶେଷ ତଥ୍ୟ ଅପଡେଟ୍ କରିବାକୁ ପରାମର୍ଶ ଦେଇଥାଏ। ସମୟସୀମା ମଧ୍ୟରେ ଆଧାର ଅପଡେଟ୍ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆଧାର ଏକ ଦଶନ୍ଧି କିମ୍ବା ତାଠାରୁ ଅଧିକ ପୂର୍ବରୁ କରାଯାଇଛି, ତେବେ ଆଧାର ସୂଚନା ଅପଡେଟ୍ କରିବା ନିତ୍ୟାନ୍ତ ଆବଶ୍ୟକ। ନାବାଳକମାନଙ୍କ ପାଇଁ ଦିଆଯାଇଥିବା ଆଧାର 15 ବର୍ଷ ବୟସ ପର୍ଯ୍ୟନ୍ତ ସମାପ୍ତ ହେବା ପରେ ବାୟୋମେଟ୍ରିକ୍ ଅପଡେଟ୍ ଆବଶ୍ୟକତା ରହିଥାଏ। ତଥ୍ୟ ବୈଧ ରହିବା ନିଶ୍ଚିତ କରିବାକୁ 15 ବର୍ଷର ପିଲାମାନଙ୍କର ଆଧାର ଅପଡେଟ୍ କରିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ନ୍ୟୁଜ୍ ଦେଖିପାରିବେ। Bureau report, quick news 24।